ହେଲେ ଫ୍ରେଣ୍ଡସ୍, ପରାଜୟ ସହି ନପାରି ଆତ୍ମହତ୍ୟା। ଗତକାଲି ଭାରତର ପରାଜୟର ଦୁଃଖରେ ଜଣେ ଯୁବକ ଜୀବନ ହାରିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ହେଲେ ଫ୍ରେଣ୍ଡସ୍, ଏହି ଘଟଣାଟି ଘଟିଛି ତେବେ ଯାଜପୁରର ବିଚାରପୁର ଅନ୍ତର୍ଗତ ଜରି ପଞ୍ଚାୟତ କୁଳସାହି ଗାଁରେ। ଫ୍ରେଣ୍ଡସ୍, ମୃତକ ହେଉଛନ୍ତି ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ। ଆଜି ସକାଳେ ଦେବରଞ୍ଜନଙ୍କ ମୃତଦେହ ତାଙ୍କ ପଡ଼ୋଶୀଙ୍କ ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ଗାଁ ଲୋକମାନେ ପୋଲିସକୁ ଖବର ଦେବା ପରେ ତେବେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଯାଜପୁରର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଦେବରଞ୍ଜନ ମାନସିକ ବିକାରଗ୍ରସ୍ତ ଥିବା କଥା କୁହାଯାଇଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେବେ ବର୍ତ୍ତମାନ ସେଠିକାର ବାସିନ୍ଦା ଜଣେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଦେବରଞ୍ଜନ ଦାସ ସେ ଖେଳ ପ୍ରେମୀ ଟିକେ ଥିଲା, ଆଉ ସବୁବେଳେ ଯୋଉଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯୋଉ ଅଷ୍ଟ୍ରେଲିଆରେ ଚାଲିଥିଲା ଫାଇନାଲ, ସେ ଫାଇନାଲଟା ଦେଖୁଥିଲା ବସିକି, ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚଟା ହୁଏ, ସେତିକି ବେଳିକି ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୋଇ କରିଛି। ଖେଳ ପ୍ରେମୀ ଥିଲା, କିନ୍ତୁ ତାର ଟିକେ ଆଗରୁ ମାନସିକ ରୋଗୀ ମାନସିକ ଥିଲା। ମାନସିକ ରୋଗୀରେ ସେ ଔଷଧ ପତ୍ର ଖାଉଥିଲା। ଆଉ ଏଇ ଟାଇପ୍ରେ ସେ ତାର କ'ଣ ନିଜକୁ ଭାବିଲା, ଆଉ କି ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସନ୍ଦା। କିନ୍ତୁ ସକାଳ ହଠାତ୍ ଶୁଣିବା ପରେ ଆମେ ଦୌଡ଼ା ଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇକି ଆଉ